ଜଳଭଣ୍ଡାର ନ ଖୋଲିବା ଷଡ଼ଯନ୍ତ୍ର ପଛର କିଏ ସେ ଖଳନାୟକ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଧୋକା ପଛରେ କିଏ? ମରାମତି ପାଇଁ ଏଏସ୍ଆଇର ଚିଠିର ଦୁଇ ମାସ ପରେ ବି ଚୁପ୍ ସରକାର। ପରିଚାଳନା କମିଟି ବୈଠକରେ ଉଠିଲାନି, ଆଇନ ମନ୍ତ୍ରୀଙ୍କ ପାର୍ଟିରେ ବି ତୁଣ୍ଡି। ରତ୍ନ ଭଣ୍ଡାର ଖୋଲିବା ପାଇଁ କାହିଁକି ଡର? ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର? ନଜର ପକାନ୍ତୁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗତ ଅଗଷ୍ଟ 8 ତାରିଖରେ ଲେଖା ହୋଇଥିବା ଏହି ଚିଠି ଉପରେ। ଚିଠିରେ ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ଲେଖାହେବା ସହ ଚିଠିକୁ ରାଜ୍ୟ ଆଇନ ବିଭାଗକୁ ମଧ୍ୟ ପଠାଯାଇଛି। କିନ୍ତୁ ଆଜିକୁ 2 ମାସ ପୂରିଯାଇଥିଲେ ବି ରତ୍ନ ଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଆଇନ ବିଭାଗ ତରଫରୁ କୌଣସି ଉତ୍ତର ଦିଆଯାଇ ନାହିଁ। ଏ କଥା ପଚାରିଲେ କିଭଳି ଖ୍ୟାମଖିଆଲି ଢଙ୍ଗରେ ଉତ୍ତର ରଖୁଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ଶୁଣନ୍ତୁ। 2018 ମେଁ ଭି ଜୋ ଇନ୍ସପେକ୍ସନ ହୁଆ ଥା ଓ କମ୍ପ୍ଲିଟ ନହିଁ ହୁଆ ଥା। କମ୍ପ୍ଲିଟ ଇନ୍ସପେକ୍ସନ କେ ଲିଏ ହମେ ପୁରା ଖୋଲ କେ ଦିଆ ଯାଏ ଔର ହମେ ଉସକୋ ଦେଖନେ ଦିଆ ଯାଏ ଔର ଇଣ୍ଟରଭେନସନ କେ ଲିଏ ପ୍ରପର ସମୟ ଔର ପ୍ରପର ସପୋର୍ଟ ପ୍ରୋଭାଇଡ କିଆ ଯାଏ ଏସଜିଟିଏ ସେ। हम लोग उस काम को जरूर टेकअप करेंगे। कोटा केबे लिखी चंदे ना पाई छु हमें हमर हस्तगत अछि। रिप्लाई हमें सेटा मैनेजिंग कमिटी विल टेक अ डिसीजन। चोरी होई जाई छि कि रत्न भंडार रो महाप्रभु को मोहड़ मोहड़ सुना अलंकार। सेथि पई नीरव की राज्य सरकार ओ नीरव की श्री मंदिर प्रशासन 2009 मसे रे फेब्रुअरी 14 तारिख रे रत्न भंडार लूट होई छि हम आखी आगे रे। सेटा सत ସେଇଟା ସତ ବୋଲି ଜାଣିବା ପରେ ସରକାର ଡରିକି ଖୋଲୁ ନାହାନ୍ତି। ପରିଚାଳନା କମିଟିରେ ସବୁ ଲୋକ ଯେଉଁମାନେ ସବୁ ପରିଚାଳନା ସଦସ୍ୟ ଅଛନ୍ତି ସମସ୍ତେ ସରକାରଙ୍କର ମନୋନୀତ ବ୍ୟକ୍ତି। ସେମାନେ ସରକାରଙ୍କର ଯାହା ଇଚ୍ଛା ସେଇଠି ସେୟା ହିଁ ପ୍ରକାଶ କରିବେ। ତାଙ୍କର ନିଜସ୍ୱ କୌଣସି ମତ ବ୍ୟକ୍ତି କରିବାର ତାଙ୍କର କୌଣସି ଅଧିକାର ହିଁ ନାହିଁ। ଏଇଟା ହିଁ ସତ୍ୟ। ଭିତର ରତ୍ନ ଭଣ୍ଡାର ସ୍ଥିତି ଦୁର୍ବଳ ଓ ଜରୁରୀ ମରାମତି ଆବଶ୍ୟକ ବୋଲି 2018 ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଓ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଥିଲେ। ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ଯାଇଥିବା 17 ଜଣିଆ ଟିମ୍ ଫେରିବା ପରେ ମରାମତି ନେଇ ମତ ପ୍ରକାଶ ପାଇଥିଲା। 4 ବର୍ଷ ବିତିଲାଣି ହେଲେ ମରାମତି ହେଲା ନାହିଁ। ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ଉର୍ଦ୍ଧ୍ୱରେ ରାଜ୍ୟ ସରକାର, ରାଜ୍ୟ ସରକାର ଯଦି ହାଇକୋର୍ଟର ଚିଠିକୁ ଅବମାନନା କରୁଛି, ଏସ୍ଆଇ ଚିଠି ଅବମାନନା କରୁଛି, ହାଇକୋର୍ଟର ନିଷ୍ପତ୍ତିକୁ ମାନିବାକୁ ପ୍ରସ୍ତୁତ ନାହିଁ। ଏଠି ସାମ୍ବାଦିକ ଭାଇମାନେ ବାରମ୍ବାର ଆଉ ଗଣମାଧ୍ୟମକୁ ଆମେ ଗଲେ ମଧ୍ୟ ଆମ କଥା ଗୁରୁତ୍ୱ ଦିଆଯାଉ ନାହିଁ। ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଆଇନ ବିଭାଗ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳିଆ ଲାଗୁଛି। ଯଦି ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଦିଆ ନଯାଏ ତାହେଲେ ଜନ ଆନ୍ଦୋଳନ ହିଁ ବୋଧହୁଏ ଏକମାତ୍ର ବାଟ ଯେଉଁଭଳି କି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ। ଜନମାନସରେ ସନ୍ଦେହର କୁହୁଳି ଏକା ଦିନକୁ ଦିନ ବଢ଼ି ଚାଲିଛି। ରତ୍ନ ଭଣ୍ଡାର ଅବସ୍ଥା କ'ଣ ହେଇଛି, ରତ୍ନ ମାନେ ଜଗନ୍ନାଥ ରତ୍ନ ଭଣ୍ଡାର କ'ଣ ଅଛି ନା ନାହିଁ କେହି ଜାଣିପାରୁନାହାନ୍ତି। କାହିଁକି ରତ୍ନ ଭଣ୍ଡାର ଖୋଲିବାକୁ ଡରୁଛନ୍ତି ରାଜ୍ୟ ସରକାର? କାହିଁକି ଚୁପ୍ ଶ୍ରୀମନ୍ଦିର ପ୍ରଶାସନ? କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବାବେଗ ସହିତ ସାଂଘାତିକ ଖେଳ କାହିଁକି? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।